ଏଥିରେ କାଣ କଲୁ ଯେ ଚିନ୍ତା କଲି ମୁଇଁ ଯେ ବରହମପୁରା ରେ ଯାତ୍ରା ହଉଛି କାଳେ ମୋର କେଳୁଣି ବରହମପୁରା କୁ ପଳେଇ ଆସିବ ବୋଲି ଏ ବରହମପୁରା କୁ ଆସିଲୁ ହଁ ଆଜ୍ଞା ଆରେ ଏମିତି ତ ଏ ବରହମପୁରା କୁ ଅନେକ କେଳୁଣି ଆସୁଛନ୍ତି ଆଚ୍ଛା ଆଚ୍ଛା ତୋର ଯେ କେଳୁଣିଟି ହଜି ଯାଇଛି ସେ କେଳୁଣିଟାର ରୂପ ଗୁଣ କେମିତି ଟିକେ କହ ତ କହିବି ଯେ ଆଜ୍ଞା ଟିକେ ସଭା ନର ନାରୀ କୁ ପଚାରି ଦେଲେ ଭଲ ମତେ ଭଲ ହୁଅନ୍ତା ବୋଧେ ଯେ ପଚାରିକି ବୁଝୁଛୁ ତ ପଚାର ଦଉଛି ଆଜ୍ଞା ଆଚ୍ଛା ପଚାରେ ସଭା ନର ନାରୀ କେ ଦେଖିଥିଲେ Thank you.
ଚିତା ଜାଣିଛି ଯେତେ କହିଲେ ଛଗଡ଼ି ଲାଗି।
ترجمة